ଭାରତ ବନ୍ଦ ଡାକରାକୁ ସମର୍ଥନ କଲେ ନିମାପଡ଼ା ବ୍ୟବସାୟୀ ସଂଘ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଭାରତୀୟ ବ୍ୟବସାୟୀ ସଂଘର ଭାରତ ବନ୍ଦ ପ୍ରତିବାଦକୁ ସମର୍ଥନ କରିଛି ନିମାପଡ଼ା ବ୍ୟବସାୟୀ ସଂଘ। ଜିଏସ୍ଟିକୁ ସରଳୀକରଣ କରିବା ପାଇଁ ଦାବିରେ ପୁନେଶ୍ୱରୀ ମନ୍ଦିରଠାରୁ ଜୟଶ୍ରୀ ଛକ ପର୍ଯ୍ୟନ୍ତ ଦୋକାନ ବନ୍ଦ କରିବା ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ ରାଲିରେ ନିମାପଡ଼ା ବ୍ୟବସାୟୀ ସଂଘର ସଭାପତି ପଦ୍ମଚରଣ ସାହୁ, ରଘୁନାଥ ସାହୁଙ୍କ ସମେତ ଅଞ୍ଚଳର ଅନେକ ବ୍ୟବସାୟୀ ବନ୍ଧୁମାନେ ଯୋଗ ଦେଇଥିଲେ। ଆଜି ପ୍ରତିବାଦ ସଭା ଭାରତ ବ୍ୟବସାୟୀ ସଂଘ, ଭାରତ ବ୍ୟବସାୟୀ ମହାସଂଘର ତରଫରୁ ଡାକରା ଦିଆଯାଇଛି। GST ପ୍ରତିବାଦ ବିରୁଦ୍ଧରେ କେନ୍ଦ୍ର ସରକାର ଯେଉଁ GST ଲାଗୁ କରିଛନ୍ତି, ସେ GST ଲାଗୁ ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ସମସ୍ତ ଭାରତରେ ବ୍ୟବସାୟୀମାନେ ପ୍ରତିବାଦ କରୁଛନ୍ତି। GST କି ସରଳୀକରଣ କରାଯାଉ ଆମର ଦାବି, କିନ୍ତୁ କେନ୍ଦ୍ର ସରକାର 900 ଥର ଆକୁ ବାରମ୍ବାର ପରିବର୍ତ୍ତନ କରୁଛନ୍ତି, ଯେଉଁଟାକି ସାଧାରଣ ଲୋକେ ବ୍ୟବସାୟ ଜାଣନ୍ତି ନାହିଁ, ସେ ସଚେତନ ହେଉନାହାନ୍ତି, ଏବଂ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ମଧ୍ୟ ଜାଣନ୍ତି ନାହିଁ। ତେଣୁ ବିଭିନ୍ନ ସମୟରେ ବ୍ୟବସାୟୀମାନଙ୍କ ଉପରେ ଆଟାକ୍ ହେଉଛି, ଜୋରିମାନା ହେଉଛି, ସେଥିରେ ପ୍ରତିବାଦ କଲାପରେ ମଧ୍ୟ ତାଙ୍କୁ ହଇରାଣ କରାଯାଉଛି। ସେଥିପାଇଁ ଆମେ ଚାହୁଁ ଯେ ସରକାର ଏହାକୁ ସରଳୀକରଣ କରନ୍ତୁ ଏବଂ ଲୋକଙ୍କୁ ଜଣାନ୍ତୁ, ଏବଂ ଯେତେ ସରଳୀକରଣ ହେବ ସେତେ ସୁବିଧା ହେବ। ସେଥିପାଇଁ ତା ସରକାର ଆପଣ ଆଗାମୀ ଦିନରେ ଭାରତ ମହାସଂଘ ବ୍ୟବସାୟ ମହାସଂଘ ଯାହା ଡାକରା ଦେବ ସେ ଡାକରାର କାର୍ଯ୍ୟକାରୀ ହେବ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।